ପରଦା ପଛରେ ମାଆଙ୍କ ପୂଜା ଆଜି ମଣ୍ଡପରେ ଜଗତଜନନୀଙ୍କ ଷଷ୍ଠୀ ପୂଜା ପରଦା ଆଢୁଆଳରେ ହେବ ଜଗତଜନନୀଙ୍କ ପୂଜା କୋଭିଡ୍ ଯୋଗୁଁ ଶ୍ରଦ୍ଧାଳୁ କରିପାରିବେନି ଦର୍ଶନ ଲଘୁଚାପ ପ୍ରଭାବରେ ଦୁଇ ଦିନ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ବାର ଜିଲ୍ଲାକୁ ବର୍ଷା ଆଲର୍ଟ ଆଜି ଲଘୁଚାପ ହେବ ଅବପାତର ରୂପ ଆଗକୁ ହେବ ଗଭୀର ଅବପାତ ଯାଜପୁରରେ ଡିନାମାଇଟ୍ରେ ବନ୍ଧ ଉଡ଼ାଇବା ଘଟଣା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ ଛଅ ଜଣଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍ ଛଅ ସପ୍ତାହ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଡିସେମ୍ବର 12ରେ ଶୁଣାଣି ବଣେଇ ସବ୍ଜେଦ୍ରେ କରୋନା ଆତଙ୍କ 40 ଜଣଙ୍କ ରିପୋର୍ଟ ପଜିଟିଭ୍ 39 କଏଦୀ ଓ ଜଣେ କର୍ମଚାରୀ ଆକ୍ରାନ୍ତ ପୁରା ଜେଲ୍କୁ କରାଯାଉଛି ସାନିଟାଇଜ୍ ଏବଂ ଏଟିଏମ୍ରେ ବିଶାଳ ନାଗସାପ ଟଙ୍କା କାଢ଼ିବା ବେଳେ ସାପର ଗର୍ଜନ ଶୁଣି ଚମକି ପଡ଼ିଲେ ଗ୍ରାହକ ଚାରିଦିନ ପରେ ଉଦ୍ଧାର ହେଲା ସାପ କୁଚିଣ୍ଡାରୁ ଆସିଲା ଅଭାବନୀୟ ଖବର